ମୂଳ ଟିକେ ଦେଖିଥାନ୍ତୁ ଆମ ପିନାଜୀବ ନାଟ୍ୟ ସଂସଦର ଟିକେ କଣ କହିବେ ଟିକେ କୁହନ୍ତୁ ନାଚ ବିଷୟରେ। ଆମେ ବର୍ତ୍ତମାନ ଖଣ୍ଡପଡ଼ା ବ୍ଲକର ଅଁଳାପଡ଼ାକୁ ଆସିଛୁ ନାଚ କରିବାକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ। ହେଉଛନ୍ତି ରାମ ପିନାଜୀବ ନାଟ୍ୟ ସଂସଦର ପିଲାମାନେ ଦେଖୁଛ ଟିକେ କହିଦିଅ କିଛି ଟିକେ କଣ କହିବାର ଅଛି ନାଚ ବିଷୟରେ। ଓଡ଼ିଆ ନାଟକୁ ସବସ୍କ୍ରାଇବ କରିବା ଲାଇକ୍ କର ସେୟାର ଧନ୍ୟବାଦ। ଇଏ ହେଉଛନ୍ତି ଲକ୍ଷ୍ମଣ ଦେଖିଛ ଇଏ କଣ କହିବାର ଅଛି ନାଚ ବିଷୟରେ କୁହ। ଆଜି ହେଉଛି ଲବକୁଶ ଜନ୍ମ। ଆମେ ଆସିଛୁ ଖଣ୍ଡପଡ଼ା ପାଖ ଅଁଳାପଡ଼ା ଗ୍ରାମକୁ। ଏଇଟାରେ ନାଚ ପରିବେଷଣ ହେବ। ଆମର ପେଣ୍ଟିଂ ଚାଲିଛି। ଆଉ ଏଇ ଆଇଡିକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଇଏ ହେଉଛନ୍ତି ଆମର ହନୁମାନ ନଣ୍ଡୁ ନାମରେ ପରିଚିତ। ଇଏ ହେଉଛନ୍ତି ଆମ ପେଣ୍ଟର ଭାଇ ସୁମଦ ଭାଇ ଟିକେ ଦେଖିଦେଇଥାନ୍ତୁ। ସୁମଦ ଭାଇ ଟିକେ କଣ କୁହନ୍ତୁ ନାଚ ବିଷୟରେ। ନାଟ କଥା ଆମ ଦଶପଲ୍ଲାର ରଙ୍ଗମାଟିଆ। ଆଜି ଲବକୁଶ ଜନ୍ମ ହେବ ଅଁଳାପଡ଼ାରେ। ଭାଇ ନାଟକ ତ ହେଉଛି କଳା। ଦିନ ଉପାସ ରହିଲେ ଆଉ ଦିନେ ଖାଇବାକୁ ମିଳୁଛି। ତେଣୁ ସଂସ୍ଥା ଚାଲିଛି ଲକଡାଉନ ଚାଲିଛି ସଂସ୍ଥା ଚାଲିବ ଆଗକୁ। ଧନ୍ୟବାଦ।